ପାଚିଲା ଅମୃତଭଣ୍ଡାରେ କେଉଁ ଭିଟାମିନ୍ ଅଧିକ ଥାଏ? ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି, ଭିଟାମିନ୍ ଡି। ଉତ୍ତର ଭିଟାମିନ୍ ଏ। ପାଚିଲା ଆମ୍ବରେ କେଉଁ ଭିଟାମିନ୍ ଅଧିକ ଥାଏ? ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି ଏବଂ ଭିଟାମିନ୍ ଡି। ଉତ୍ତର ଭିଟାମିନ୍ ଏ। କଞ୍ଚା ଆମ୍ବରେ କେଉଁ ଭିଟାମିନ୍ ଅଧିକ ଥାଏ? ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି ଏବଂ ଭିଟାମିନ୍ ଡି। ଉତ୍ତର ଭିଟାମିନ୍ ସି। ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ଅଧିକ? ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି ଏବଂ ଭିଟାମିନ୍ ଡି। ଉତ୍ତର ଭିଟାମିନ୍ ଡି। ଗଜା ମୁଗରେ କେଉଁ ଭିଟାମିନ୍ ଅଧିକ ଥାଏ? ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି ଭିଟାମିନ୍ ଡି। ଭିଟାମିନ୍ ବି।